କେହି ଜଣେ ମୋତେ ପ୍ରଶ୍ନ କଲେ ଯେ ସତରେ କ'ଣ ଭଗବାନ ଅଛନ୍ତି? ମୁଁ ତାଙ୍କୁ କହିଲି ସେଦିନ, ଭଗବାନ ପରିବ୍ୟାପ୍ତ ହେଇକି ଚାରିଆଡ଼େ ଅଛନ୍ତି। ଯେମିତି ପବନ ସମସ୍ତିଙ୍କ ଦେହରେ ବାଜୁଛି, ଆମେ ଅନୁଭବ କରୁଛେ, କିନ୍ତୁ ଆମେ ପବନକୁ କେହି ବି ଦେଖିନେ ଆଜି ଯାଏ। ଭଗବାନ ସେମିତି ଅଛନ୍ତି ପରିବ୍ୟାପ୍ତ ହୋଇ, ଆମେ ତାଙ୍କୁ ଅନୁଭବ କରିବା। କେବଳ ଭକ୍ତି ମାର୍ଗ ଦ୍ୱାରା ଆମେ ଭଗବାନଙ୍କୁ ଜାଣିପାରିବା। ଭଗବାନଙ୍କୁ ଜାଣିବାକୁ ହେଲେ କେବଳ ଗୋଟିଏ ସମର୍ପଣ ଭାବ ଦରକାର। ପୁଣି ତାଙ୍କୁ ମୁଁ ଆଉ ଗୋଟିଏ ପ୍ରଶ୍ନ କଲି ଯେ କ୍ଷୀର ଭିତରେ ଲହୁଣୀ ଅଛି, ଘିଅ ବି ଅଛି, କ'ଣ ଦେଖାଯାଉଛି? ସେଇଭଳି ଯେଉଁଭଳି ଭାବରେ କ୍ଷୀରକୁ ଆମେ ମନ୍ଥି ମନ୍ଥି ଶେଷ ପର୍ଯ୍ୟାୟରେ ଘିଅକୁ ବାହାର କରୁଛେ ବା ସେଇ କ୍ଷୀର ଭିତରେ ଘିଅ ଅଦୃଶ୍ୟମାନ ଭାବରେ ଅଛନ୍ତି, ସେଭଳି ଭଗବାନ ମଧ୍ୟ ପରିବ୍ୟାପ୍ତ ଅବସ୍ଥାରେ ଚାରିଆଡ଼େ ଅଛନ୍ତି। କର୍ମ ଅନୁସାରେ ଫଳ। ଆମେ ଯେଉଁଭଳି କର୍ମ କରିବା, ସେଇଭଳି ଫଳ ପାଇବା। ଆମ ହାତରେ କିଛି ନାହିଁ, କେବଳ କର୍ମ ଅଛି। ଆମେ ସବୁବେଳେ ଭଲ କର୍ମ କରିବା। କର୍ମ କରିବାକୁ ଆମେ ମଧ୍ୟ ବାଧ୍ୟ। କର୍ମେଣ ବାଧିକାରସ୍ତୁ ମା ଫଳେଷୁ କଦାଚନ। କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ, ଭଗବାନ କହିଛନ୍ତି। ତେଣୁ କର୍ମ ଆମେ ଠିକ୍ ସେ କଲେ, ଆମର କର୍ମରେ ଆତଯାତ ହେଉଛି ମହି। ସଦାବେଳେ ଖୁସିରେ ରହିବା ଆଉ ସଦାବେଳେ ଠିକ୍ କର୍ମ ବାଛିକି କରିବା। ଯେଉଁ କର୍ମ କରିବା ଦ୍ୱାରା କୌଣସି ଲୋକଙ୍କର ଅନିଷ୍ଟ ବା କ୍ଷତି ହୁଏନି, ସେଇଭଳି କର୍ମକୁ ଆମେ ବାଛିକି କରିବା। ଯଦି ଆଉ କିଛି ମୋଟିଭେସନାଲ ଭିଡ଼ିଓ କିମ୍ବା ଆମର ଯେକୌଣସି ଭଗବାନଙ୍କ ଉପରେ କୌଣସି ପ୍ରଶ୍ନ ଥାଏ, ତାହେଲେ ଆପଣମାନେ କମେଣ୍ଟ କରିପାରନ୍ତି। ମୋର ଆଇଡ଼ି ହେଉଛି ଲିପନ ବେଜ୍ କ୍ରିଏସନ୍। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।